ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 1 ଅକ୍ଟୋବର, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟ୍ରେ। ନମ୍ବର 1, ଆରମ୍ଭ ହେବାକୁ ଯାଉଛି ସରକାରଙ୍କ ନୂଆ ଯୋଜନା। କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବ। ଏଥିସହ ସେମାନଙ୍କୁ ପ୍ରତି ମାସରେ 5,000 ପର୍ଯ୍ୟନ୍ତ ରିଲିଫ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରାଯାଇପାରେ। ପରବର୍ତ୍ତୀ ଖବର, ବାପାଙ୍କ ଠାରୁ ଭିନେ ହୋଇ ପରିବାର କରିଥିବା ବ୍ୟକ୍ତି ବି ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ଦିରରୁ ପୂଜାରୀକୁ ଟାଣି ନେଇଗଲା ବାଘ। 10 ଦିନରେ ଛଅ ଜଣଙ୍କର ଜୀବନ ନେଲା ବାଘ। ଏପରି ଘଟଣା ରାଜସ୍ଥାନର ଉଦୟପୁରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଈକୁ ରାଜ୍ୟମାତା ଘୋଷଣା କଲେ ସରକାର। ମହାରାଷ୍ଟ୍ର ସରକାର ଏଭଳି ଘୋଷଣା କରିଛନ୍ତି। ଗାଈକୁ ମହାରାଷ୍ଟ୍ରର ରାଜ୍ୟମାତାର ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ଘାରିଲାଣି ଛତୁଆ ଚିନ୍ତା। ଆଗକୁ ମାଣ୍ଡିଆ ନେଇପାରେ ଛତୁଆର ଜାଗା। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଛତୁଆରେ ପୁଷ୍ଟିକର ପୋଷଣ ନ ମିଳିପାରୁଥିବାରୁ ଛତୁଆ ବଦଳରେ ମାଣ୍ଡିଆ ଦେବାର ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକ ସହରର ପୁରୁଣା ବଜାର ଥାନା ସମେତ ଧାମନଗର ଏବଂ ଦୁବଳ ଅଞ୍ଚଳରେ 163 ଧାରା ବଳବତ୍ତର ରହିଛି। ସେଥିପାଇଁ ସାରା ଜିଲ୍ଲାରେ 48 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଖବର, ଛତିଶଗଡ଼ ରାଜ୍ୟ ଓଡ଼ିଶା ସୀମାନ୍ତ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଡୁମୁଲି ଗାଁର ପାହାଡ଼ରେ ପୁଣି ଦେଖାଦେଇଛି କଲରାପତରିଆ ବାଘ ସହ ଗୋଟାଏ ଭାଲୁ। ପାହାଡ଼ ଉପରେ ତିନୋଟି କଲରାପତରିଆ ବାଘ ଏବଂ ତଳେ ଗୋଟିଏ ଭାଲୁ ଦେଖିବାକୁ ମିଳିଛି। ସେଥିପାଇଁ ଆଖପାଖ ଗାଁରେ ଭୟର ବାତାବରଣ ଖେଳି ଯାଇଛି। ପରବର୍ତ୍ତୀ ଖବର, ବାଇକ୍ ବାଇକ୍ ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା। ଜଳିଗଲା ଦୁଇଟି ଯାକ ବାଇକ୍। ବାଇକ୍ ସାଙ୍ଗରେ ଜଳିଗଲେ ତିନି ଜଣ ଯୁବକ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଡ଼ପାନି ରାସ୍ତାରେ ଘଟିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।